ଓଡ଼ିଶାରେ ବାହାରିଛି ଏବେ ରାଣ୍ଡି ଗୋଟେ କିଛି ମିଡିଆ ପେଟାଉଛନ୍ତି ତାହାରି ଉପରେ। କିଏ ଆଗଟେ କିଏ ପଛଟେ କି ଦିଏ, କିଏ ଶୁଙ୍ଗି ଦେଇ ପୁଣି ବାଥରୁମ ଯାଏ। ହେ ଶୁଣ ସୁଧି ଜନେ ଦେଇ ମନ କର୍ଣ୍ଣ। ଟୁଙ୍ଗେଇ ଭାଇ ଗାଉଛି ରାଣ୍ଡି ଉପାଖ୍ୟାନ। ଟୁଙ୍ଗେଇ ନନାଙ୍କର ଜୟ ହଉ। ଆଉ ନନା ଓଡ଼ିଶାରେ ଗୋଟେ ରାଣ୍ଡି ପଦାର୍ପଣ କରିଛନ୍ତି, ତାକୁ ସ୍ୱାଗତ କରିବାକୁ କିଛି କବିତା ଫବିତା ଅନୁଷ୍ଠାନ ତରଫରୁ ଅଛି କି ନାହିଁ? ଇଏ ଅଛି ମାନେ ରାଣ୍ଡିର ହାଣ୍ଡି ପଟା କବିତା ଅଛି। ସିଏ ଯୋଉ କାଣ୍ଡ ମାନେ ସବୁ କରି ଚାଲିଛି, ଆଜି ତାର କବିତା ମାଧ୍ୟମରେ ସବୁ ପର୍ଦ୍ଦାଫାଶ କରିଦେବା। ହଁ ପରା ନନା, ସୋସିଆଲ ମିଡ଼ିଆରେ ଯୋଉ ଭଳିଆ ଖରାପ ଭାଷା ପ୍ରୟୋଗ କରି କହୁଛି, ପିଲାମାନେ କ'ଣ ଶିଖିବେ କହିଲ? ଆଉ ସିଏ ଯଦି ଖରାପ ଭାଷା ପ୍ରୟୋଗ କରି କାଚିଯିବ ଭାବୁଛି, ଆଜି ତାର ଏଇ ଗରମ ସାବୁଳିଆ କବିତା ମାଧ୍ୟମରେ ଦମ୍ଭ ଭାଙ୍ଗିଦେବା। ଆଉ ତାହେଲେ ନନା ଟିକେ ହେଇଯାଉ। ହବ ଯେ ଇଏ ଦର୍ଶକ ବନ୍ଧୁ, ଇଏ ରାଣ୍ଡି ପାଇଁ ଆଜି ଖାସ୍ କବିତା ଆସିଛି। ତାର କେତେ ଦମ୍ଭ ଅଛି ଆଜି ଉପାଡ଼ିଦେବା। ତା ପୂର୍ବରୁ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ। ନନାକୁ ଟିକେ ସପୋର୍ଟ କରେ ଏଭଳିଆ ରାଣ୍ଡି ମାନଙ୍କରେ ଦମ୍ଭ ଭାଙ୍ଗିବାକୁ। ହଉ ୱେଟ୍ କରିବନି, ଶୁଣ ଆଉ। କହିଲା ଓଡ଼ିଶାରେ ବାହାରିଛି ଏବେ ରାଣ୍ଡି ଗୋଟେ କିଛି ମିଡିଆ ପେଟାଉଛନ୍ତି ତାହାରି ଉପରେ। କିଏ ଆଗଟେ କିଏ ପଛଟେ କି ଦିଏ, କିଏ ଶୁଙ୍ଗି ଦେଇ ପୁଣି ବାଥରୁମ ଯାଏ। ହେ ଶୁଣ ସୁଧି ଜନେ ଦେଇ ମନ କର୍ଣ୍ଣ। ଟୁଙ୍ଗେଇ ଭାଇ ଗାଉଛି ରାଣ୍ଡି ଉପାଖ୍ୟାନ। ଇରେ ଶୁକୁଡ଼ା, ବଢିଆ ପାଳି ଧରୁଛୁ ତ ତୁ ଆଉ ସେ ରାଣ୍ଡିର ହାଣ୍ଡି ଫଟେଇବା ପାଇଁ ଆଉ। ନନା ଚାଲୁ ଆଗକୁ ଟିକେ ଚାଲୁ, ତାର ହାଣ୍ଡି ଫଟେଇବା ନା ଆଜି ଆଉ। କହିଲା ସେହି ରାଣ୍ଡିଟାକୁ ଜଲ୍ଦି ପିଟିବି ଡାକର, ଓଡ଼ିଶାକୁ ଶୋଭା ନଦିଏ ତାରି ଭାଷଣ। ବିପି କରିବ କହୁଛି ସେହି ରାଣ୍ଡି ଗୋଟି, ପିଲାମାନଙ୍କୁ ଖରାପ କରିଦେବ ସେଠି। ଗଧ ଉପରେ ବସାଇ ତାକୁ ବି ଡାକର, ନ ମାଡ଼ିବ ଯେମିତି ସେ ଆମ୍ଭର ଭୁବନ। ହେ ଶୁଣ ସୁଧି ଜନେ ଦେଇ ମନ କର୍ଣ୍ଣ। ଟୁଙ୍ଗେଇ ଭାଇ ଗାଉଛି ରାଣ୍ଡି ଉପାଖ୍ୟାନ। ଇଏ ନନା ତାର ଆଉ ଦମ୍ଭ ନଥିବ କି ସେ ତାର ଦହି ହାଣ୍ଡି ବି ନଥିବ। ଇଏ ଯୋଉ ରକମର କବିତା ଗାରେଛ, ସିଏ ପୁରା ଭାଷା ଜ୍ଞାନ ପାଇ ଯାଇଥିବ। ଆଉ ତାର ଭାଷା ଜ୍ଞାନ ମାନେ ଓଡ଼ିଶାରେ ଯେତେ ସବୁ ଓଡ଼ିଆ ଟିଚର ଲେକ୍ଚର ଅଛନ୍ତି, ତାଙ୍କୁ ସେ କହିବ ତମେ ବସି ପଡ଼, ମୁଁ ପଢ଼େଇବି। ମୁଁ ପରା ଭାଷାର ସମ୍ରାଟିନୀ। ଇଏ ନନା ଯୋଉ ଗରମ ସାବୁଳିଆ କବିତା ତାକୁ ଉପହାର ଦେଲ, ସେ ଭୟରେ ମତେ ଲାଗୁଛି ଫିଟେଇବନି। ଗରମ ସାବୁଳିଆ ଉପହାର ପରେ ଉପହାର ଯିବ। ଆଗେ ଦେଖो କ୍ୟା ହୋତି ହେ। ସାଙ୍ଗମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ମନୋରଞ୍ଜନ ଭିତ୍ତିକ, ଦେହକୁ ଭିଡ଼ିବେନି, ଭିଡ଼ିଓ ଦେଖି ଭାସିଯିବ। କେତେକ ଓଡ଼ିଶାର ଉଦ୍ଧତିନିଙ୍କ ପାଇଁ ଏହି କବିତା। ଆଉ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଯଦି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।